ଓଡ଼ିଶାର 8 ଉତ୍ପାଦକୁ ମିଳିଲା ଜିଆଇ ଟ୍ୟାଗ। ଢେଙ୍କାନାଳର ସ୍ୱାଦିଷ୍ଟ ମଗଜି, କୋରାପୁଟ ଜିଲ୍ଲାରେ ଜନଜାତି ସମୁଦାୟଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା କଳା ଜିରା ଚାଉଳ, ମୟୂରଭଞ୍ଜର କାଇ ଚଟଣି, ନୟାଗଡ଼ କଣ୍ଟେମୁଣ୍ଡି ବାଇଗଣ, ଖଜୁରୀ ଗୁଡ଼ ସମେତ ଡଙ୍ଗରିଆ କନ୍ଧଙ୍କର ଏମ୍ବ୍ରୋଡୋରୀ ଶାଲ ଓ ଲାଞ୍ଜିଆ ସୌରା ଚିତ୍ରକଳାକୁ ମିଳିଛି ଜିଆଇ ଟ୍ୟାଗ ମାନ୍ୟତା। ଓଡ଼ିଶା ଖାଦ୍ୟ ସାମଗ୍ରୀ, କଳା ଏବଂ ଉତ୍ପାଦକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବାକୁ ନେଇ ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଖାଦ୍ୟକୁ ଜାତୀୟ ସ୍ତରରେ ସ୍ୱୀକୃତି ଦେଉଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳର ମଗଜିକୁ ଜିଆଇ ଟ୍ୟାଗ ମିଳିବାକୁ ନେଇ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି। 2020 ମସିହାରେ ଢେଙ୍କାନାଳ ସୁଇଟ୍ ଆସୋସିଏସନ ପକ୍ଷରୁ ଏନେଇ ଆବେଦନ କରାଯାଇଥିଲା, ଓୟୁଏଟି ସହାୟତା ପ୍ରଦାନ କରିଥିଲା। ମଇଁଷି କ୍ଷୀରରେ ତିଆରି ମିଠା ହେଉଛି ମଗଜି ମିଠା। ପ୍ରାୟ 600 ବର୍ଷ ପୁରୁଣ ମଗଜି ମିଠା ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ମନ୍ଦାର ଓ ଷଡ଼ଙ୍ଗୀ ଅଞ୍ଚଳରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜିଲ୍ଲାବାସୀ ଦାବି କରିଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଓଡ଼ିଶା ଗସ୍ତ ସମୟରେ ଶ୍ରୀଧର ସ୍ୱାମୀଙ୍କ ସହିତ ବେଶ କିଛି ଦିନ ରହି ଭାଗବତ ଶିକ୍ଷା କରିଥିଲେ। ଏ ସମୟରେ ଶ୍ରୀଧର ସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କୁ ଛେନା ଓ ଚିନି ବ୍ୟବହାର ହୋଇଥିବା ମିଠା ଖାଇବାକୁ ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ମଗଜି ନାମରେ ପରିଚୟ ଲାଭ କରିଥିଲା। ଆକ୍ଚୁଆଲି ଢେଙ୍କାନାଳ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ମିଠା ରହିଛି ମଗଜି, ତାକୁ ହୁଏତ ବହୁତ ଲୋକ ଜାଣିନଥିବେ। ଏଟା ବହୁତ ସ୍ୱାଦିଷ୍ଟ ଏବଂ ଏଇଟା ମଇଁଷି କ୍ଷୀରରୁ ପ୍ରସ୍ତୁତ ଯେଉଁ ଛେନା ଆଉ ଚିନି ଏବଂ ତା ଭିତରେ ଗୁଜୁରାତି ମିଶାଇକି ତିଆରି କରାଯାଏ। ଏଇଟା ପ୍ରାୟ 600 ବର୍ଷରୁ ଅଧିକ ପୁରୁଣା। ଏହାର ସ୍ୱାଦିଷ୍ଟ ଏବଂ ତା'ର ଯେଉଁ ସ୍ୱତନ୍ତ୍ର ଗୁଣ ଅଛି ତାକୁ ଲକ୍ଷ୍ୟ ରଖି ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର୍ ଆଣ୍ଡ ଟେକ୍ନୋଲୋଜି କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ଏହାର ସବୁ ଡିଟେଲ୍ ରିପୋର୍ଟ ପ୍ରସ୍ତୁତ କରିକି ଆକୁ ଆପ୍ଲାଏ କରିଥିଲେ ଏବଂ ତାପରେ ଫାଇନାଲି 31 ଅଗଷ୍ଟ 2023 ସେତେବେଳେ ଏଇଟା GI ଜର୍ନାଲରେ ପବ୍ଲିଶ ହେଲା ଏବଂ ତାପରେ ପବ୍ଲିକେସନର 3 ମାସ ଭିତରେ ଯେଉଁ ରଖାଯାଏ, ନର୍ମାଲି କିଏ ଯଦି ଅବଜେକ୍ସନ୍ କିଛି ଥିବ ସେ ପାଇଁ ରଖାଯାଏ, ତା ଭିତରେ ଅବଜେକ୍ସନ୍ କିଛି ଆସିଲାନି ଏବଂ ନିଶ୍ଚିତ ଭାବରେ ଆମର ପ୍ରଡ଼କ୍ଟ GI ପାଇବା ଯୋଗ୍ୟ ନିଶ୍ଚିତ ଭାବରେ ଏବଂ ସେଇଟା ପାଇଛି। ଏଇଟା ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।